କାକୁଡ଼ି ଚାଷ ଚାଲିଛି। ତ କାକୁଡ଼ି ଚାଷ ଆମର ଦେଖିପାରୁଥିବେ, ଏସବୁ କୋଡ଼ା ଚାଲିଛି ଆମର। ତ ଛୋଟ ଛୋଟ ଘାସ ହେଉଛି ବୋଲି ମୁଁ ୟାକୁ ଘାସ ମାରୁଛି କୋଦାଳ ଦ୍ୱାରା। ତ ଦେଖନ୍ତୁ କେମିତି ମାରୁଛି। ପ୍ରାୟ ଇଏ ବିଲ ବି ହେଇଗଲେ, ଦେଖୁଥିବେ ପ୍ରାୟ। କାହିଁକିନା ଏ ପ୍ଲଟ୍ ନ ମାରିଲେ କାକୁଡ଼ି ଗଛ ଯେତେବେଳେ ଲାଗୁଛି ଘାସ ମାଡ଼ିଯିବ, ପୁଣି ବହୁତ ତକଲିଫ ହେବ, ଫଳ ଟିକେ ବାଗ ହେବନି ଘାସ ରହିଲେ। ଆପଣମାନେ କାକୁଡ଼ି ଲଗାନ୍ତୁ, ବହୁତ ବେନିଫିଟ୍ ଅଛି କାକୁଡ଼ିରେ। କାକୁଡ଼ି ଯଦି ଆପଣ ବେଶୀ ନାହିଁ 5 ଗୁଣ୍ଠୁ କରନ୍ତୁ, 5 ଗୁଣ୍ଠୁରେ ଆପଣ ମାସକୁ 30-40 ହଜାର ଟଙ୍କା ଇନକମ୍ କରିବେ। 5 ଗୁଣ୍ଠୁରେ କଥା ମୁଁ କହୁଛି, 30 ହଜାର ଟଙ୍କା କୁଟା ଆପଣ କରିପାରିବେ। ଏବେ ତ କାକୁଡ଼ି କିଲୋ 80ରୁ 90 ଟଙ୍କା ଅଛି, ତ ଆମର 30 ଟଙ୍କା ବି ଗଲେ କୌଣସି ଇଏ ନାହିଁ। ତ ଆସନ୍ତୁ, କାକୁଡ଼ି ଗଛ କେମିତି ଖସା ହେଉଛି ଦେଖିବା। ଆସନ୍ତୁ ଭାଇ, ଏଇଟା ଚାଲିଲା ଭାଇ। ଏଗୁଡ଼ାକ ଏମିତି ପୋଡ଼ି ଦେଲେ ଏ ଯେଉଁ ଛୋଟ ଘାସ ହେଇଛି ନା ଭାଇ। ଓ ଭାଇ, କ୍ୟାମେରା ଭାଇ, ଟିକେ ଆସ, ଟିକେ ଦେଖନ୍ତୁ। ଇଏ ଗଛ ଦେଖନ୍ତୁ, ଏ ଗଛ ମୁଁ ଚାରି ପାଞ୍ଚଟା ଗଛରୁ ତିନିଟି ବଞ୍ଚିଛି, ପ୍ରାୟତଃ ମାଡ଼ ଖାଇଯାଉଛି। ତ ଏ ଗଛ ମୂଳକୁ ଆମେ ଟିକେ ଟିକେ ମାଟି ଦିଆଯାଉଛି, ଆଉ ବାକି ଯେଉଁ ଘାସ ଅଛି ସେ ଘାସ ବି ମରିବାରେ କାମ ଦେଉଛି। ତ ଇଏ ଆମର 8 ଗୁଣ୍ଠୁ ଲାଗିଛି। ଇଏ 8 ଗୁଣ୍ଠରୁ ମିନିମମ୍ ଯାହା ବି ହେଲେ, ଇଏ 8 ଗୁଣ୍ଠରୁ ମିନିମମ୍ ତ ଲକ୍ଷେ 1.5 ଲକ୍ଷ ଟଙ୍କା ଆରାମସେ ଆସିଯିବ ଗୋଟେ ମାସ ଭିତରେ, ଆପଣ ଦେଖିବେ। ତ ଇଏ ବିଜନେସ୍ କଲେ କୌଣସି ବି ଇଏ ନାହିଁ, ଆପଣ ସମସ୍ତେ ବି କରିପାରିବେ। ଏଥିରେ କୌଣସି କାହା ପାଖକୁ ଯିବା ଦରକାର ନାହିଁ, ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଏ ସୁବିଧା ମୁଁ ଆପଣମାନଙ୍କୁ କହୁଛି। ତ ସମୟ ଯେଉଁ ଲୋକ କରିପାରୁଛନ୍ତି ତ କରନ୍ତୁ, ଯେଉଁ ଲୋକ ନ କରିପାରୁଛନ୍ତି ନ କରନ୍ତୁ, ସେଥିରେ କିଛି ମୋର କହିବାର ନାହିଁ। ତ ମୋର କହିବାର ବା ତ ବସନ୍ତୁ ନାହିଁ, କିନ୍ତୁ କର୍ମ କରି ଚାଲନ୍ତୁ, ଯେକୌଣସି କର୍ମ ହେଉ। ତ ମୋର ଏମିତି କର୍ମ ବହୁତ, ମୁଁ ତ ଟ୍ୟୁବୱେଲ୍ କାମ କରେ। ତ ଫିର୍ ବି ଆମର ଟ୍ୟୁବୱେଲ୍ ଫାଙ୍କା, ଏବେ ଫାଙ୍କା ଅଛି, ତ ଆମେ କାକୁଡ଼ି କିଆରିରେ ଲାଗିଛୁ। କାକୁଡ଼ି ଚାଷରେ କାକୁଡ଼ି ଲାଗିଛି, ପୁଣି କଖାରୁ ଲାଗିବ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ପୁରା କିଆରିଟାକୁ ଦେଖାନ୍ତୁ ଆମର। ତ ଭାଇ, ମୁଁ ସକାଳୁ ଆସିଥିଲି, ଏପର୍ଯ୍ୟନ୍ତ ଖାଇଥିଲି ଗାଧୁଆଳେ, ମୋ ପେଟ ଟିକେ ଗ୍ୟାସ୍ ହେଇଗଲା, ଖାଇବା ପିଇବା ନାହିଁ। ଆଉ ଜଷ୍ଟ ଅଳ୍ପ ଘାସ ମାରିକି ମୁଁ ଯିବି ଘରକୁ। ତ ଭାଇ, ଆମର ଟିକେ ଦେଖାନ୍ତୁ। ଏଇଭଳି କାମ ସବୁ ଚାଲିଛି। ଏ ଯେଉଁ ଛୋଟ ଛୋଟ ଘାସ ହେଇଛି ତ ସେଗୁଡ଼ା ମାରିଦେଲେ ବହୁତ ସୁବିଧା, କାହିଁକିନା ଛୋଟବେଳୁ ମାରିଦେଲ ତ ଅଳିଆ ସଫା ନା ଥବ ବଡ଼ ନା ଆପଣମାନଙ୍କୁ ଦିକତ ହେବ। ତ ଛୋଟ ଛୋଟ ହେବା ପୂର୍ବରୁ ଆପଣ ତା ମାରିଦିଅନ୍ତୁ, ଠିକ୍ ଅଛି। ଚାଷରେ ଭାଇ ନ ଖଟିଲେ ଭାଇ କୌଣସି ଧନ୍ଦା ହେଇନି ନା ହେବ। ଭାଇମାନେ କହୁଥିବେ କାକୁ ହେଲା ସବୁଥିରେ କାହା ଫନ୍ଦା ବାଡ଼ିରେ ଯାଇ ଲାଗିବା ଅପେକ୍ଷା ନିଜ ଫନ୍ଦା ବାଡ଼ିରେ ଲାଗନ୍ତୁ, ବେଷ୍ଟ ଲାଗିବ ଆପଣମାନଙ୍କୁ। ନିଜ ଓକାତରେ ଚଳିବେ ଭାଇ, ଠିକ୍ ଅଛି। ନିଜ ମେହନତ କର, ନିଜେ ପଇସା ଇନକମ୍ କର। ମୋର ଏଇଭଳିଆ ଟ୍ୟାଲେଣ୍ଟ ଭାଇ। ତ ଏମିତି ପ୍ରତ୍ୟେକ କାମ ଚାଲିଛି, ଭଗବାନ କରନ୍ତୁ ସେମିତି ଚାଲିଛି, ଆହୁରି ଚାଲିବ। ତ ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଟିକେ ଭାଇମାନେ ଦେଖନ୍ତୁ ଆମର କାକୁଡ଼ି ଗଛ ଏସବୁ ଲାଇନ୍ରେ ଲାଗିଛି। ଏ ଯେଉଁ ନୂଆ ମନ୍ଦା ଦେଖୁଥିବ, ଇଏ ଜଷ୍ଟ ପୁଣି ପୋତା ହେଇଛି। ଏ କାକୁଡ଼ି ଗଛ ସବୁ ଆସିଗଲା, ଦେଖିପାରୁଥିବେ। ପୁରା କିଆରିଟା ଦେଖିପାରୁଥିବେ, ପୁରା ଫ୍ରଣ୍ଟ ତ ଦେଖିପାରୁଥିବେ। ଏଇସବୁ କାକୁଡ଼ି ଏ ମିନିମମ୍ ଆଉ 10 ଦିନ ଭିତରେ ଆର ଫଳ ଆସିଯିବ। ଫଳ ଆସିବା ଉପରେ ଗଛ ଆସିଗଲେଣି, ଟିକେ ବି ପୋକ ଲାଗୁଛନ୍ତି। ଆଜି ବୋଧେ ଉଡ଼ିଆ ହେବ, ଆମର ମେଡ଼ିସିନ ଉଡ଼ିଆ ହେବ। ତ ଇଏ ନଈ ପଠା ଆପଣମାନେ ଦେଖିପାରୁଥିବେ, ଏ ନଈ ପଠା, ଏ ନଈ ପଠାରେ ସବୁ ଚାଷ ଚାଲିଛି। ଆମର ପ୍ରତ୍ୟେକ ଚାଷ ଏ ନଈ କୂଳରୁ ଷ୍ଟାର୍ଟ ହେଉଛି। ବହୁତ ବିଭିନ୍ନ ପ୍ରକାର ଚାଷ ହୁଏ। ଏବେ ସେପଟେ କୋବି ଲାଗିଛି, ଆପଣଙ୍କୁ କୋବି କିଆରି ବି ଦେଖେଇଥିଲି। ତ କୋବି ଅଲରେଡ଼ି ତୋଳା ସରିଲି। ଏବେ ପୁଣି ଆମର କାକୁଡ଼ି ଚାଷ ଚାଲିଛି। କାକୁଡ଼ି ଚାଷ ପରେ ପୁଣି ତରଭୁଜ, କଖାରୁ, ଏପଟେ ସୋରିଷ ଫୁଲ। ଆଉ ଆମର କୋଳଥ ବି ପଡ଼ିଛି। ମାନେ ଦୁଇ ପ୍ରକାର, ଗୋଟିଏ ଚାଷରେ ଦୁଇ ପ୍ରକାର। ଯେମିତି କଥାରେ ନାହିଁ, ଗୋଟାଏ ଗୁଳିରେ ଦୁଇଟା ଶିକାର। ଆପଣ ଦେଖୁଥିବେ, କୋଳଥ ହେଲା, ପ୍ଲସ୍ ଆମର ସୋରିଷ ବି ହେଲା। ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ ଭିଡ଼ିଓ ବି ବନେଇଛି। ବହୁତ ଝାକାସ ଲାଗୁଛି ଏ କିଆରିଟା ବି। ଠିକ୍ ଅଛି, ଆଉ ଦେଖିପାରୁଥିବେ ପୁରା ସୋରିଷ କିଆରି, କୋଳଥ କିଆରି। ହଁ, ଏଇସବୁ ଚାଷରେ ବହୁତ ମୋ ଲାଭବାନକ ହେବେ। ଦୁଇ ପ୍ରକାର ଚାଷ ଏଥିରେ ହେଇପାରୁଛି। ସବୁ ପ୍ରକାର ଚାଷ ଏ ଚାଲିଛି। ତ ପୁଣି ଯିବା କାକୁଡ଼ି କିଆରିକି। ତ ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ କାକୁଡ଼ି କିଆରି ଆମର। ତ ଏମିତି ସବୁ ସଂସ୍ଥା ଚାଲିଛି। ତ ଏମିତି ଆପଣମାନେ ବି ଲଗାନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ମୁଁ ଏତିକି କହୁଛି, ମୁଁ ଅଧିକା କିଛି କହୁନି ଆପଣମାନଙ୍କୁ। ଯାହା ବି କହୁଛି, ଯେଉଁ ପିଲା ବି ବସିଛନ୍ତି, କୌଣସି କାମ ବି ମିଳୁନି, ନଈ କୂଳେ ବି ବହୁତ ଜମି ପଡ଼ିଛି ଆମ। ତ ବିଭିନ୍ନ ପ୍ରକାର ଏସବୁ ଆମର ନିଜର ବି ନୁହଁ, ଆମେ ଭାଗ ଚାଷ କରିକି ବି କରୁଛୁ। ଠିକ୍ ଅଛି, ଆପଣମାନଙ୍କୁ ମିଳିବ। ତ ଯେଉଁଠି 4 ଗୁଣ୍ଠ ହଉ, 5 ଗୁଣ୍ଠ ହଉ, ଯେତିକି ହଉ, ଆପଣ ସ୍ୱଇଚ୍ଛାରେ ଲଗାନ୍ତୁ। ନିଜ ମେହନତରେ ନିଜେ ଇଏ କରନ୍ତୁ, କାହା ଦୁଆରେ ଯାଇ ଖଟନ୍ତୁ ନାହିଁ ବେଶୀ। ନିଜେ ପରିଶ୍ରମ କରନ୍ତୁ, ନିଜେ ଡେଭଲପମେଣ୍ଟ କରନ୍ତୁ। ଆପଣ ଚାହିଁଲେ 10,000 ଜାଗାରେ ବି 50,000 କମେଇ ପାରିବେ। ତ ଆପଣଙ୍କ ଉପରେ ରହିଲେ ସେଇଟା ଡିପେଣ୍ଡ କରୁଛି। ତ ଭଗବାନ କରନ୍ତୁ କେମିତି ଚାଲିଛି। ତ କାକୁଡ଼ି ତ ଆମର ପାଖାପାଖି ମିନିମମ୍ ଆଉ 10-15 ଦିନ ଭିତରେ ଆସିଯିବ। ତ କାକୁଡ଼ି ବି ତୁଳିଲା ବେଳେ ଆପଣମାନଙ୍କୁ ଦେଖେଇବି। କାକୁଡ଼ି ଭଲ ରେଟ୍ ବି ଅଛି। ତ ଜୟ ଜଗନ୍ନାଥ। ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଟିକେ କରନ୍ତୁ। ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କି। ମୁଁ ଓଡ଼ିଆ ପୁଅ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ମଙ୍ଗଳାଙ୍କ ଭକ୍ତ। ଯେକୌଣସି ଅସୁବିଧା ହେଉ, ବିଭିନ୍ନ ପ୍ରକାର ହେଉ, ପ୍ରତ୍ୟେକ ରୋଗ ବି ଭଲ କରୁଛି। ଯେଉଁମାନେ ବି ଏ କଥା, ମୁଁ ଯେଉଁ କଥା କହୁଛି, ଆପଣ କ'ଣ ଜାଣିଛନ୍ତି କ'ଣ, ଯିଏ ବି ଏ କଥା ମନରେ ଡାଉଟ୍ କରିବ, ତ ମୋ ସହିତ କଣ୍ଟାକ୍ଟ ବି କରନ୍ତୁ। ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ସବୁ କଥା କହିପାରିବି। ଏମିତି ନାହିଁ, ମୁଁ ଏଠି ବସିକି ବି ତୁମର ଘର ଜାଗା କଥା ବି କହିପାରିବି, ପ୍ଲଟ୍ କଥା କହିପାରିବି। ତୁମେ ବି କ'ଣ କରୁଛ, କୌଣସି ପ୍ରୋବ୍ଲେମରେ ବି ଅଛ, ସେଇଟା ବି କହିପାରିବି। ତ ମୁଁ ଅଧିକା କିଛି କହିବାକୁ ଯାଉନି। ମୁଁ ଯାହା କୁହେ ଆଉ କରିକି ଦେଖାଏ, ସେଇଟା ଲୋକମାନେ ତ ଜାଣିଛନ୍ତି, ଅନେକ ଲୋକ ଜାଣିନଥିବେ। ମୁଁ ମୋ ଭିଡ଼ିଓ ମାଧ୍ୟମରେ କରୁଛି। ମୁଁ ଭିଡ଼ିଓ ମାଧ୍ୟମରେ କରୁଛି ଏଥିପାଇଁ ଯେ ଯେଉଁ ରୋଗ କି ଭଲ ମନ୍ଦ, ତ ସେଇଟା ମୁଁ ଚାହୁଁଛି। ମୁଁ କାହାଠୁ ପଇସା ନିଏନି, କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବା ଏଇଟା ମୋର ବହୁତ ବଡ଼ ମନୋଭୂତି ଅଛି। ବାସ୍, ଆପଣମାନଙ୍କୁ ଦେଖେଇ ପ୍ରତ୍ୟେକ ରୋଗୀ ବିଷୟରେ ବି, ତାଙ୍କ ମେଡ଼ିସିନ ଦିଆଯିବ କେମିତି, ସେ ବିଷୟରେ ବି ମୁଁ ବିଶେଷ କରିଛି। ମୁଁ ସେଗୁଡ଼ାକ ବି ଆସ୍ତେ ଆସ୍ତେ ପଡ଼ିବ। ବାକି ବି ପକେଇଛି କେତେଟା। ବାକି ଆସ୍ତେ ଆସ୍ତେ ଲୋକଙ୍କୁ କେମିତି ମାଗଣାରେ କେମିତି ଗ୍ୟାସ୍ ରୋଗ ହେଉ ବା ମଳକଣ୍ଠକ ହେଉ, ଅର୍ଶ ହେଉ, ଭୂବନ୍ଧକ ହେଉ। ଆକ୍ଚୁଆଲି ବେଶୀ ତ ଯେଉଁ ଆମର ଅର୍ଶ, ଭୂବନ୍ଧକ, ମଳକଣ୍ଠକ, ଏ ତିନିଟା ରୋଗ ଗୋଟିଏ ବାଣରେ ଯିବ। ଆପଣମାନଙ୍କୁ ସେଇଟା ମୁଁ କାଲି ଆପଣମାନଙ୍କୁ କହିବି। ସେଥିରେ କେତେଟା ଜିନିଷ ଅଛି, ଘରକରଣୀ ଜିନିଷ, ଯୋଡ଼ାଏ ତିନିଟା ଜିନିଷରେ ମାତ୍ର ଟଙ୍କା 10-15ଟିରେ ଆପଣଙ୍କ ରୋଗ ବି ଭଲ ହେଇଯିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ମାସ, ମାନେ ଗୋଟେ ମାସ ୱେଟ୍ କରିବେ, ମୁଁ 4 ଦିନରେ ରୋଗ ଭଲ କରିବି। ଚାରିଟା କଦଳୀରେ ରୋଗ ଭଲ କରିବି। ଯେଉଁମାନେ ବିଶ୍ୱାସ କରନ୍ତି, ଆପଣଙ୍କୁ ତ ପଇସା ଦେବାକୁ ପଡ଼ିବନି ନା। ପ୍ରଥମ ଗୋଟେ ଜିନିଷ, ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, କାହିଁକିନା ଚାରିଟା କଦଳୀରେ ଆପଣଙ୍କର ଅର୍ଶ ମୁଁ ଭଲ କରିବି। ସେ ଭିଡ଼ିଓ ଆସନ୍ତାକାଲି ଆପଣମାନଙ୍କ ପାଖରେ ମୁଁ ପକାଇବି। ତ ଜୟ ଜଗନ୍ନାଥ। ୱେଟ୍ କରନ୍ତୁ ଆସନ୍ତାକାଲି ପାଇଁ ନୂଆ ଭିଡ଼ିଓ ଦେଖିବା ପାଇଁ। ରୋଗ ବିଷୟରେ ମୁଁ ସେଇଟା କହିବି। ଆଉ ଯେଉଁମାନେ ବି ପରୀକ୍ଷା କରିବେ, ଯେଉଁମାନେ ଭଲ ନ ହେବେ, ତାହେଲେ ମୋ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଆପଣଙ୍କ ମନ ଇଚ୍ଛାରେ ଗାଳି କରିବେ। ତ ଜୟ ଜଗନ୍ନାଥ। ରହିଲି, ଓଡ଼ିଆ ପୁଅ।